ଶୁଭ ସକାଳ ପିଲାମାନେ। ଏ ମହାମାରୀ କରୋନା ଦୟରୁ ଆଶା କରୁଛି ଭଗବାନ ସମସ୍ତଙ୍କୁ ଭଲରେ ରଖିଥିବେ। ତୁମେମାନେ ବି ଭଲରେ ଥିବ। ଜନଗହଳିପୂର୍ଣ୍ଣ ଜାଗାକୁ ଯିବନି। ହାତ ସାନିଟାଇଜ୍ କରିବ, ସାବୁନରେ ଭଲ ଭାବରେ ହାତ ଧୋଇବ, ପରିଷ୍କାର ପରିଚ୍ଛନ୍ନ ରହିବ, ସବୁବେଳେ ଭିଡ଼ ଠାରୁ ଦୂରରେ ରହିବ ଏବଂ ମାସ୍କ ପିନ୍ଧିବ। ତାହେଲେ ଯାଇ ଆମେ କରୋନା ମହାମାରୀରୁ ରକ୍ଷା ପାଇପାରିବା। ଆଚ୍ଛା, ଆମେ ଆଜି ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଗୋଟିଏ ବୃତ୍ତି ସମ୍ବନ୍ଧୀୟ ଗୋଟିଏ ନୂଆ ବିଷୟରେ ଆଲୋଚନା କରିବା। ତାହେଲେ ଆମେ ପ୍ରଥମେ ଜାଣିବା, ଆମେ ବଞ୍ଚିବା ପାଇଁ ଖାଦ୍ୟ, ରହିବା ପାଇଁ ଘର ଓ ପିନ୍ଧିବା ପାଇଁ ଲୁଗା ଦରକାର କରିଥାଉ। ଏଗୁଡ଼ାକ ହେଉଛି ଆମ ମଣିଷର ମୌଳିକ ଆବଶ୍ୟକତା। ତେଣୁ ଏସବୁ କେଉଁଠୁ ଆମକୁ ମିଳିଥାଏ? ଆଉ ଯେଉଁ ଏଇସବୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କାମ କରିକିରି ଏସବୁ ଆମକୁ ଯୋଗାଇଥାନ୍ତି ନା ନାହିଁ? ସେମାନେ ଆମର ଦରକାରୀ ଜିନିଷ ସବୁ ଉତ୍ପାଦନ କରନ୍ତି ନା ନାହିଁ? ଆମେ ସେମାନଙ୍କୁ ପଇସା ବା ଅନ୍ୟ କିଛି ଜିନିଷ ଦେଇକିରି ସେସବୁ କିଣିଥାଉ। ସେଗୁଡ଼ିକୁ ଯେଉଁମାନେ ଆମକୁ ଯୋଗାଇଥାନ୍ତି, ତାହେଲେ ସେମାନଙ୍କୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ନାମରେ ଜାଣିଥାଉ। ସେମାନେ ସେଇ କାର୍ଯ୍ୟ କରନ୍ତି ଏବଂ ସେଇ କାର୍ଯ୍ୟକୁ ନେଇକରି ତାଙ୍କ ନାମକୁ ସମ୍ବୋଧିତ କରି ଆମେ ସେଇ ଅନୁସାରେ ତାଙ୍କୁ ଡାକିଥାଉ। ତାଙ୍କର ସେଇଟା ବ୍ୟବସାୟ ହେଇଥାଏ। ତାହେଲେ ମୁଁ ତୁମକୁ ସ୍କ୍ରିନ୍ ଉପରେ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଇବି ଏବଂ ଚିତ୍ର ସମ୍ବନ୍ଧିତ ଗୀତଟିଏ ଗାଇବି। ତୁମେ ସେହି ଗୀତ ଅନୁସାରେ ଅନୁମାନ କରି ଏବଂ ଗୀତର ଅନୁମାନ କରି ଚିତ୍ରକୁ ଦେଖି ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ମୋତେ ଦେବ। ସେ ବ୍ୟକ୍ତି କିଏ କହିବ ଏବଂ ତାଙ୍କର କାମ ବା କ'ଣ ସେ କାର୍ଯ୍ୟ କରନ୍ତି, ତାଙ୍କ ବିଷୟରେ କହିବ। ତାହେଲେ ପ୍ରଥମ ଚିତ୍ରରେ ଜଣେ ବ୍ୟକ୍ତି ନଦୀରେ ଜାଲ ପକାଇ ମାଛ ଧରୁଛନ୍ତି। ତାଙ୍କ ଅଣ୍ଟାରେ ଗୋଟିଏ ଖାଳେଇ, ବାଉଁଶରେ ତିଆରି ଗୋଟିଏ ଖାଳେଇ ବନ୍ଧା ହେଇଛି। ତାଙ୍କ ବିଷୟରେ କ'ଣ ହେଉଛି ଗୀତଟି? ହାତରେ ଜାଲ କାଖେ ଖାଳଇ, ନଈ ପୋଖରୀ କୂଳେ, ପାଣିରୁ ଧରି ଆଣିଲେ ମାଛ, କୁଟୁମ୍ବ ମୋର ଚଳେ। ହାତରେ ଜାଲ ଧରନ୍ତି, କାଖରେ ଖାଳେଇ ରଖିଥାନ୍ତି। ନଈ ପୋଖରୀ କୂଳରେ ବା ନଦୀ ଭିତରୁ ସେମାନେ ଜାଲ ପକାଇକିରି ମାଛ ଧରିକିରି ଆଣନ୍ତି। ତାହେଲେ ସେଇ ବ୍ୟକ୍ତି ଜଣକ କିଏ କହିଲ? ସେ ମାଛ ଧରି ଆଣିଲେ ମାଛକୁ ବିକ୍ରି କରି ବଜାରରେ ତାଙ୍କ କୁଟୁମ୍ବ ପୋଷିଥାନ୍ତି। ସେ ବ୍ୟକ୍ତି ଜଣକ ହେଉଛନ୍ତି କିଏ? ଧୀବର। ହେଲା, ତାହେଲେ ବା ଆମେ ଯେଉଁ କହୁଛୁ ମାଛ ଧରାଳି, କେଉଟ ନା ନାଇଁ? କେଉଟ ମାନେ ମାଛ ଧରିକିରି ତାଙ୍କର ପରିବାର ସଂସାର ଚଳାନ୍ତି। ତାହେଲେ ଦ୍ୱିତୀୟ ଚିତ୍ରରେ ଦେଖ, ଜଣେ ବ୍ୟକ୍ତି କ'ଣ କରୁଛନ୍ତି ନା ବିଲରେ ଚାଷ କରୁଛନ୍ତି। ହଳଦ ବଳଦ ଆଉ ଲଙ୍ଗଳ ସହିତ ସେ ବିଲରେ ଚାଷ କରୁଛନ୍ତି। ତାହେଲେ ମୁଣ୍ଡରେ ଠେକା ଭିଡ଼ିଛନ୍ତି, ହାତରେ ପାଞ୍ଚଣ ଧରିଛନ୍ତି। ତାହେଲେ ଏଇ ବ୍ୟକ୍ତି ଜଣକ କ'ଣ କରୁଛନ୍ତି? ବିଲରେ ଚାଷ କରୁଛନ୍ତି। ତାଙ୍କ ବିଷୟରେ କ'ଣ ଗୀତଟି ଅଛି ନା, ବରଷା ଖରା ଶୀତ କାକର ସହି ଥରକୁ ଥର, ସରଜ ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର। ସେ ବର୍ଷା ଖରା ଶୀତ କାକର ସବୁ କହି ସହିକିରି ଚାଷ ଜମିରେ କ'ଣ କରନ୍ତି? ସୁନାର ଫସଲ ଫଳାନ୍ତି ଏବଂ ସଂସାରକୁ ଖାଦ୍ୟ ବା ଆହାର ଯୋଗାଇଥାନ୍ତି। କିଏ ସିଏ ତାହେଲେ କହିଲ? ହଁ, କୃଷକ ନା ନାଇଁ? ତାହେଲେ ତାଙ୍କୁ ଆମେ କହିବା କୃଷକ। ତାଙ୍କ ବୃତ୍ତି ବା କାର୍ଯ୍ୟ ହେଉଛି ଚାଷ କାମ କରିବା, କୃଷି କାର୍ଯ୍ୟ କରିବା। ହେଲା, ତାହେଲେ ଏବେ ଦେଖିବା ଆମେ ତୃତୀୟ ଚିତ୍ରରେ ଜଣେ ବ୍ୟକ୍ତି ବସିକରି ଗାଈ ଦୁହୁଁଛନ୍ତି। ତାଙ୍କ ବିଷୟରେ କ'ଣ ଗୀତଟି ଅଛି? ଗାଈ ମଇଁଷି ପାଳଇ ମୁହିଁ, ପାଳେ କୁକୁଡ଼ା ଛେଳି, ଅରଜି ଧନ ସେହି କାମରୁ କୁଟୁମ୍ବ ମୋର ପାଳି। ତାହେଲେ ସେ ଗାଈ ମଇଁଷି ପାଳନ କରନ୍ତି, କୁକୁଡ଼ା ଛେଳି ମଧ୍ୟ ପାଳନ କରନ୍ତି ଏବଂ ସେଥିରୁ ଯାହା ଧନ ଉପାର୍ଜନ କରନ୍ତି, ଟଙ୍କା ପଇସା ଆଣନ୍ତି, ତାଙ୍କ ପରିବାର ଚଳାନ୍ତି। ସେ ଲୋକ ଜଣକ କିଏ ତାହେଲେ କୁହ ଅନୁମାନ କରି? ହଁ, ତାହେଲେ ସିଏ ହେଉଛନ୍ତି କ'ଣ? ଗୋପାଳ, ଗୋପାଳକ, ଯେଉଁମାନେ ପଶୁପକ୍ଷୀ ସବୁ ପାଳନ କରନ୍ତି। ଗାଈ ମଇଁଷି ପାଳିଲେ ସେମାନଙ୍କ କ୍ଷୀର ବିକ୍ରି କରିକିରି ବଜାରରେ ସେମାନେ ପଇସା ଉପାର୍ଜନ କରନ୍ତି। ମେଣ୍ଢା, ଛେଳି, କୁକୁଡ଼ା ଏମାନଙ୍କର ମାଂସ ଆଉ ଅଣ୍ଡା ବଜାରରେ ବିକ୍ରି କରିକିରି ସେମାନେ ଯାହା ପଇସା ରୋଜଗାର କରନ୍ତି, ତାଙ୍କ ପରିବାର ଚଳାନ୍ତି। ତାହେଲେ ସେମାନେ ହେଲେ କ'ଣ ନା ଗୋପାଳକ ବା ପଶୁପାଳକ, ଗୋପାଳ ବୋଲି କହିପାରିବା। ହେଲା, କ୍ଷୀର ବ୍ୟବସାୟ କରନ୍ତି। ତାପର ଚିତ୍ରରେ ଦେଖ, ଜଣେ ଚକ ବୁଲେଇକିରି ମାଟିରେ ବିଭିନ୍ନ ପାତ୍ର ଗଢ଼ୁଛନ୍ତି। ତାଙ୍କ ପାଖରେ ଆଉ କିଛି ପାତ୍ର ବି ଥୁଆ ହେଇଛି ମାଟିରେ ତିଆରି, ଦେଖୁଛ? ତାହେଲେ ତାଙ୍କ ବିଷୟରେ ଗୀତଟି କ'ଣ ଅଛି ନା, ବୁଲାଇ ଚକ ଚଳାଇ ହାତ ମାଟି ପିଣ୍ଡୁଳା ପରେ, ହାଣ୍ଡି ପଲମ ମାଠିଆ ଘଡ଼ି ଗଢ଼ଇ ମଉଜରେ। ତାହେଲେ ଚକ ବୁଲେଇକିରି ସେ ହାତରେ କ'ଣ କରନ୍ତି ନା ମାଟି ପିଣ୍ଡୁଳା ଧରିକିରି ହାଣ୍ଡି, ମାଠିଆ, ପଲମ, ଘଡ଼ି, ଠେକି, ସରା ଏଇଭଳି ବିଭିନ୍ନ ମାଟିରେ ତିଆରି ଜିନିଷ ପ୍ରସ୍ତୁତ କରନ୍ତି, ତିଆରି କରନ୍ତି। ତାକୁ ନେଇକରି ସେ ବଜାରରେ ବିକ୍ରି କରିକିରି ବ୍ୟବସାୟ କରି ଯାହା ଟଙ୍କା ଉପାର୍ଜନ କରନ୍ତି, ତାଙ୍କ ପରିବାର ଚଳାନ୍ତି। ତାହେଲେ ସେ ଲୋକ ଜଣକ କିଏ, ଅନୁମାନ କର, କିଏ ହେଇଥିବ? କୁମ୍ଭାର। ହେଲା, ତାହେଲେ ଆମେ ତାଙ୍କୁ କହିବା କୁମ୍ଭାର ଏବଂ ତାଙ୍କ ବୃତ୍ତି ହେଉଛି ହାଣ୍ଡି ମାଠିଆ ଗଢ଼ିବା। ତାପରେ ଚିତ୍ରରେ ଦେଖ, ଜଣେ କରତ, ବାର୍ସି ଆଉ ନିହାଣ ଧରିକିରି ଗୋଟିଏ କାଠକୁ କାଟୁଛନ୍ତି ଏବଂ ସେଥିରେ ଖୋଳେଇ କରୁଛନ୍ତି, କାଠକୁ ଖୋଳୁଛନ୍ତି। ତାହେଲେ ତାଙ୍କ ବିଷୟରେ, ମୁଣ୍ଡରେ ଗୋଟେ ସେ ଠେକା ଭିଡ଼ିଛନ୍ତି, ଦେଖ, ତାଙ୍କ ବିଷୟରେ କ'ଣ କୁହାଯାଇଛି ନା, ବାଙ୍କ ସଳଖି ବାରିସି ଧାରେ କରତେ କାଟି କାଠ, ମେଜ ଚଉକି ଲଙ୍ଗଳ କଣ୍ଟି ଗଢ଼ି ପୋଷଇ ପେଟ। ସେ କ'ଣ କରେ ନା, ଯେଉଁଠି କାଠରେ ବାଙ୍କ ଥାଏ, ବାରିସି ଧାର ସାହାଯ୍ୟରେ ତାକୁ ସିଧା କରନ୍ତି। କରତରେ କାଠ କାଟିକିରି କ'ଣ କରନ୍ତି? ଲଙ୍ଗଳ କଣ୍ଟି, ମେଜ, ଚଉକି, କାଠର ବେଲଣା, ପେଡ଼ି, କାଠି, କବାଟ, ଦୁଆର ବନ୍ଧ ସବୁ ତିଆରି କରନ୍ତି ଏବଂ ତାକୁ ନେଇକରି ସେମାନେ ବଜାରରେ ବିକ୍ରି କରି, ବ୍ୟବସାୟ କରି ଯାହା ଟଙ୍କା ଉପାର୍ଜନ କରନ୍ତି, ସେଥିରେ ସେ ନିଜ କୁଟୁମ୍ବ ପାଳନ୍ତି। ହେଲା, ତାହେଲେ ଏଇ ବ୍ୟକ୍ତିଙ୍କୁ ଆମେ କ'ଣ କହିବା? ବଢ଼େଇ। ହେଲା, ତାହେଲେ ତାଙ୍କୁ ଆମେ, ଯେଉଁମାନେ କାଠ କାମ କରୁଛନ୍ତି, ତାଙ୍କୁ ଆମେ କ'ଣ କହିବା? ବଢ଼େଇ। ତାଙ୍କର ବୃତ୍ତି ହେଉଛି କ'ଣ? କାଠରେ ବିଭିନ୍ନ ଆସବାସପତ୍ର ତିଆରି କରିବା। ତାପର ଚିତ୍ର ଦେଖ। ତାପର ଚିତ୍ରରେ ଜଣେ ଭାଟିରେ ନିଆଁ ଲଗେଇକିରି ସେଥିରେ ଲୁହା ଗରମ କରିକିରି ହାତୁଡ଼ି ସାହାଯ୍ୟରେ ଗରମ ଲୁହାକୁ ପିଟି ପିଟିକିରି ସିଧା କରୁଛନ୍ତି ଏବଂ ତାଙ୍କ ଆଗରେ କିଛି ଦା, ପନିକି, କୋଦାଳ ଆଉ କୁରାଢ଼ୀର ଲୁହା ଥୁଆ ହେଇଛି ନା ନାଇଁ? ତାହେଲେ, ଭାଟିରେ ମୋର ତାତିଲା ଲୁହା ହାତୁଡ଼ି ମାଡ଼ ଖାଏ, ଦା କଟୁରୀ କୋଦାଳ କୋଡ଼ି ମୁହିଁ ଯୋଗାଇ ଦିଏ। ଭାଟିରେ ତାତିଲା ଲୁହାରେ ସେ କ'ଣ କରନ୍ତି ନା, ହାତୁଡ଼ି ମାଡ଼ରେ ସବୁ ଲୁହା ଗୁଡ଼ାକୁ ଧାର କରନ୍ତି, ବଙ୍କାକୁ ସିଧା କରନ୍ତି, ସିଧାକୁ ବଙ୍କା କରନ୍ତି। ଦା, ପନିକି, କୋରଣା ଆଉ କୁରାଢ଼ୀ, କୋଦାଳ, ଶାବଳ, ଲଙ୍ଗଳ ଲୁହା, ଏହିପରି ବିଭିନ୍ନ ଜିନିଷ ଲୁହାରେ ସେ ତିଆରି କରନ୍ତି ଏବଂ ତାକୁ ଆମର ଦାଢ଼ କରନ୍ତି। ହେଲା, ତାହେଲେ ସେ ଲୋକଙ୍କୁ ଆମେ କ'ଣ କହିବା? ତାଙ୍କୁ କହିବା କୁମ୍ଭାର। ହେଲା, ତାହେଲେ କୁମ୍ଭାରଙ୍କର, ତାଙ୍କର ବୃତ୍ତି ହେଉଛି କୁମ୍ଭାର। ତାହେଲେ କୁମ୍ଭାରମାନେ କ'ଣ କରନ୍ତି କାର୍ଯ୍ୟ ନା, ଲୁହାରେ ବିଭିନ୍ନ ଜିନିଷପତ୍ର ଗଢ଼ନ୍ତି ଏବଂ ସେ ଜିନିଷପତ୍ର ନେଇକରି ସେମାନେ ବଜାରରେ ବିକ୍ରି କରି ଯାହା ଟଙ୍କା ଆଣନ୍ତି, ତାଙ୍କ ପରିବାର ବା କୁଟୁମ୍ବ ପୋଷା ହୋଇଥାଏ। ହେଲା, ତାପର ଚିତ୍ରରେ ଦେଖ, ଜଣେ ବ୍ୟକ୍ତି ବସିକିରି ସୂତା ଆଉ ତନ୍ତ ସାହାଯ୍ୟରେ ଲୁଗା ବୁଣୁଛନ୍ତି ନା ନାଇଁ? ତାହେଲେ, ଚଳାଇ ତନ୍ତ କରି ମିହନ୍ତ ବୁଣେ କପଡ଼ା ଥାନ, ଲୁଗା ଗାମୁଛା ଶାଢ଼ୀ ଯୋଗାଇ ମେଣ୍ଟାଏ ଗୁଜୁରାଣ। ତାହେଲେ ଏଠି ସେ କ'ଣ କରୁଛନ୍ତି ନା, ତନ୍ତ ଚଳେଇକିରି ସୂତା ସାହାଯ୍ୟରେ ଆମର ସୂତା କାଟିକିରି ସେଥିରେ ଲୁଗା ବୁଣନ୍ତି ଏବଂ ସିଏ କ'ଣ କରନ୍ତି? ଲୁଗା, ଗାମୁଛା, ଶାଢ଼ୀ, ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରିକିରି ତାକୁ ବିଭିନ୍ନ ରଙ୍ଗ ବେରଙ୍ଗରେ ରଙ୍ଗ ଦେଇକିରି ବଜାରରେ ନେଇକିରି ବିକ୍ରି କରନ୍ତି। ବଜାରରେ ବିକ୍ରି କରିବା ପରେ ସେଥିରୁ ତାଙ୍କର ଯାହା ଆମଦାନୀ ହୁଏ ବା ରୋଜଗାର ହୁଏ, ସେଥିରେ ତାଙ୍କ କୁଟୁମ୍ବ ଚଳେ। ତାହେଲେ ସେଇ ଲୋକ କିଏ? ତାଙ୍କର ବୃତ୍ତି କ'ଣ ନା, ସେ ଲୋକଙ୍କୁ ଆମେ କହିବା ତନ୍ତୀ। ହେଲା, ତାଙ୍କର ବୃତ୍ତି ହେଉଛି ଲୁଗା ବୁଣିବା। ତାହେଲେ ତମେ ଜାଣିଲ। ଏବେ ତମେ ଘରେ ଯିବ, ଏଇ ଯେଉଁ ଚିତ୍ର ଦେଖିଲ ଏବଂ ଏଇ ଯେଉଁ ଗୀତରୁ ସବୁ ବିଭିନ୍ନ ପ୍ରକାର ବୃତ୍ତି ଆଉ ସେ କାର୍ଯ୍ୟ ବିଷୟରେ ଜାଣିଲ। ଆମେ ଜାଣିଲେ କୃଷକ ଚାଷ କାର୍ଯ୍ୟ କରନ୍ତି ଆଉ ମାଛ ଧରାଳି ବା ଆମର କେଉଟ ମାଛ ଧରି କୁଟୁମ୍ବ ପୋଷେ, ଆଉ ଗୋପାଳ କ୍ଷୀର ବ୍ୟବସାୟ କରନ୍ତି। ଗୋପାଳକମାନେ ପଶୁ ପକ୍ଷୀ ରଖନ୍ତି, କୁକୁଡ଼ା, ଛେଳି, ମଇଁଷି, ସେମାନଙ୍କର କ୍ଷୀର, ମାଂସ ବିକ୍ରୟ କରି ରୋଜଗାର କରି କୁଟୁମ୍ବ ପୋଷନ୍ତି। ଆଉ ସେମାନଙ୍କର ହେଲା କ'ଣ? ଗାଈ ରଖିବା, ପଶୁପକ୍ଷୀ ରଖିବା ବୃତ୍ତି। ଆଉ କମ୍ଭାର, କମ୍ଭାରମାନଙ୍କର ବୃତ୍ତି ହେଉଛି ହାଣ୍ଡି ମାଠିଆ ଗଢ଼ିବା। ଯିଏ ହାଣ୍ଡି ମାଠିଆ କାର୍ଯ୍ୟ କଲେ, ତାଙ୍କୁ ଆମେ କହିଲେ କମ୍ଭାର। ଆଉ ଯେଉଁମାନେ କାଠ କାମ କଲେ, ତାଙ୍କୁ ଆମେ କହିବା ବଢ଼େଇ। ହେଲା, ସେ ଲୋକଙ୍କୁ ଆମେ କହିବା ବଢ଼େଇ। ତାଙ୍କ ବୃତ୍ତି ହେଉଛି କାଠରେ ବିଭିନ୍ନ ଘର ଉପକରଣ ଜିନିଷ ତିଆରି କରିବା, ବିକ୍ରି କରିବା। ଆଉ ତାପରେ ଗୋଟେ ଚିତ୍ରରେ ଆମେ ଯେଉଁ ଦେଖିଲେ ଆମର କୁମ୍ଭାର, କମ୍ଭାର, କମ୍ଭାର, କମ୍ଭାର ମାନେ କ'ଣ ନା, ଲୁହାରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିକିରି ସେ କ'ଣ କରନ୍ତି? ଲୁହାରେ ଦାଆ, କୋଦାଳ, କୁରାଢ଼ୀ, ଶାବଳ ଏଗୁଡ଼ା ସବୁ ତିଆରି କରିକିରି ତାକୁ ଦାଢ଼ କରିକିରି ହାଟରେ ବିକ୍ରି କରି କୁଟୁମ୍ବ ଚଳାନ୍ତି। ତାଙ୍କର ବୃତ୍ତି ହେଲା ଲୁହାରେ ବିଭିନ୍ନ ପ୍ରକାର ସରଞ୍ଜାମ ତିଆରି କରିବା, ଆଉ ତାଙ୍କୁ ଆମେ କହିଲେ କମ୍ଭାର। ଶେଷ ଚିତ୍ରରେ ଆମେ ଦେଖିଲେ ତନ୍ତ ଲୁଗା ବୁଣୁଛନ୍ତି। ତାହେଲେ ଯିଏ ଲୁଗା ବୁଣିଲେ ତାଙ୍କୁ ଆମେ କହିବା କ'ଣ ନା ତନ୍ତୀ। ହେଲା, ତନ୍ତୀ। ତନ୍ତୀ ଯେଉଁଥିରେ ଲୁଗା ବୁଣନ୍ତି, ତାକୁ ଆମେ କହିବା ତନ୍ତ, ଆଉ ତାଙ୍କ କାମ ହେଲା ଲୁଗା ବୁଣିବା। ତାହେଲେ ତୁମ ପାଇଁ ଗୋଟେ ଛୋଟ ଗୃହ କାର୍ଯ୍ୟ ରହୁଛି। ଯେମିତି କୃଷକ ଆଉ କମ୍ଭାର, ବଢ଼େଇ, ତନ୍ତୀ ଆଉ ପଶୁପାଳକ ବା ଗୋରକ୍ଷକ ଗୋପାଳ ଆଉ କୁମ୍ଭାର, ବଢ଼େଇ, ଏମାନେ ସବୁ ଏଇ ଯେଉଁ ଦେଖିଲ ବୃତ୍ତି, ବିଭିନ୍ନ ପ୍ରକାର ବୃତ୍ତି, ସେଇ ବୃତ୍ତିରେ ସେମାନେ କ'ଣ କରନ୍ତି ନା ସେଇ ଅନୁଯାୟୀ କାର୍ଯ୍ୟ କରିକିରି ତାଙ୍କ କୁଟୁମ୍ବ ପୋଷନ୍ତି ନା ନାହିଁ? ଏଇଭଳି ତୁମେ ମନରୁ ଆଉ କ'ଣ କ'ଣ ସବୁ ବୃତ୍ତି ଅଛି, ପାଞ୍ଚଟି ଲେଖାଏଁ ବୃତ୍ତିର ନାଁ ଲେଖିବ ଏବଂ ପ୍ରତ୍ୟେକ ବୃତ୍ତିର କ'ଣ କ'ଣ କାର୍ଯ୍ୟ ସବୁ ତୁମେ ଘରେ ପଚାରି ବୁଝିକିରି ଆସିବ। ଆସିଲେ ମୁଁ କାଲି ତୁମକୁ କ୍ଲାସ୍ରେ ପଚାରିବି, ତୁମେ ମୋତେ ତା'ର ଉତ୍ତର କହିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି କାଲି ଦେଖାହେବ।